ଯେତେବେଳେ ଆମେ ଛୋଟ ଥାଉ ଆମ ପାଖରେ ଶକ୍ତି ଥାଏ, ସମୟ ଥାଏ, କିନ୍ତୁ ପଇସା ନଥାଏ। ଯେତେବେଳେ ଆମେ ଯୌବନରେ ପାଦ ଥାପୁ ଆମ ପାଖରେ ଶକ୍ତି ଥାଏ, ପଇସା ବି ଥାଏ, କିନ୍ତୁ ସମୟ ନଥାଏ। ଯେତେବେଳେ ଆମେ ବୃଦ୍ଧାବସ୍ଥାରେ ପହଞ୍ଚୁ ଆମ ପାଖରେ ସମୟ ଥାଏ, ପଇସା ବି ଥାଏ, କିନ୍ତୁ ଶକ୍ତି ନଥାଏ। ବାସ୍ ଖାଲି ଅପେକ୍ଷା ସେହି ମୃତ୍ୟୁକୁ। ତେଣୁ ଆମକୁ ଜୀବନର ପ୍ରତିଟି ରଙ୍ଗରେ ନିଜକୁ ରଙ୍ଗେଇ ହେବା ଉଚିତ। ହେଉ ସୁଖ ଅବା ଦୁଃଖ ଆପଣେଇ ନେବା ଉଚିତ। କାହା ହସର କାରଣ ହେବା ଉଚିତ, ଦୁଃଖର ନୁହଁ। କାରଣ ଜୀବନ ପାଣି ଫୋଟକା ପରି, ମରୁଭୂମିର ମରିଚିକା ପରି, ହେଇ ଅଛି ପୁଣି ହେଇ ନାହିଁ। କେତେବେଳେ ଯେ କାହାର ଡାକରା ଆସିଯିବ ଆଉ ସେ ଝଡ଼ି ପଡ଼ିବ ଶୁଖିଲା ପତ୍ର ପରି, ଆଉ ଚାଲିଯିବ ସେହି ଅଫେରା ରାଇଜକୁ। ମୁଁ ଶୁଣିଛି ସେଠିକି ଥରେ ଯିଏ ଯାଏ ଆଉ ଫେରେ ନା। ତାରା ହେଇ ରହିଯାଏ ସେହି ପରି ରାଇଜରେ, ଆଉ ରହିଯାଏ ଖାଲି ତାର ସ୍ମୃତି।